ଭାଇ ଭଲ ଅଛ ତ ଟୁକୁ ନାଇଁ? ହଁ ଭାଇ ଭଲ ଅଛି। ଆଉ ଗୋଟେ ଭଲ ଫୋନ୍ କଣ ଅଛି 30,000 ଭିତରେ ଗୋଟେ ଟୁକୁ ନାଇଁ ଦେଖଉନ କ'ଣ ଗୋଟେ? 30,000 ଭିତରେ କ'ଣ ବ୍ରାଣ୍ଡ ନେବ କୁହ? ନୋକିଆ ନେବ, ସାମସଙ୍ଗ ହଁ ଗୋଟେ ଦିଅ। 30,000 ଭିତରେ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ ହେବ। ହଉ ଠିକ୍ ଅଛି ପ୍ୟାକିଂ କରିଦିଅନ୍ତୁ ଆଉ। ବିଲ୍ କରିଦେଉଛି। ହଁ ବିଲ୍ କରିଦିଅ। କାହା ନାଁରେ କରିବି ବିଲ୍? बेटा मन में लड्डू फूटा। ସ୍କାନ୍ କରିଦେଉଛି। ହଁ ହଁ। ମୋବାଇଲ ଚୋରି କରୁଛୁ କ'ଣ? ମୋବାଇଲ ଚୋରି କରୁଛୁ? ମୁଁ ମୋବାଇଲ ଚୋରି କରିନି। ଆଉ ବାରକୋଡ୍ କାହିଁ ଚୋରି ଯିବେ? ଆଚ୍ଛା 30,000 ଟଙ୍କା ତାହେଲେ ଏଇ ଭିତରକୁ ଗଲା ନାଇଁ?